ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଳୁ ବାଇଗଣର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଆଳୁ ବାଇଗଣ ହେଉଛି ଗୋଟେ ବହୁତ ହି କମନ୍ ପରିବା, ଯେଉଁଟାକି ପ୍ରାୟ ସବୁବେଳେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଚାଲନ୍ତୁ, ଆଜି ଏଇ ଆଳୁ ବାଇଗଣରେ ଗୋଟେ ବହୁତ ହି ସ୍ୱାଦିଷ୍ଟ ରେସିପି ବନେଇବା, ଯେଉଁଟାକି ଭାତ, ରୁଟି ସବୁଥିରେ ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ପ୍ରଥମେ ଆମକୁ କିଛି ଆଳୁ ଆଉ ବାଇଗଣ ଦରକାର। ଏଇଠି ମୁଁ କିଛି ବାଇଗଣକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି ଆଉ ଏଇଠି କିଛି ଛୋଟ ସାଇଜ୍ର ଆଳୁ, ଯେଉଁଟାକୁ ମୁଁ ଚାରି ଖଣ୍ଡ ଲେଖାଏଁ କରି କାଟି ନେଇଛି। ଏବେ ଗୋଟେ କଢ଼େଇ ବସେଇଦେବା। ସେଥିରେ ପକାଇଦେବା କିଛି ରିଫାଇନ୍ ଅଏଲ୍। ତେଲ ଗରମ ହେଇଯିବା ପରେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଦେଇଦେବା। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇଦେବା। ଅଳ୍ପ ଲୁଣ ଦେବା ଦ୍ୱାରା ଆଳୁଟା ଆମର ଜଲ୍ଦି ସିଝି ଯାଇଥାଏ ଆଉ ହଳଦୀ ଟିକେ ଦେଲେ ଆଳୁର କଲର୍ ବହୁତ ବଢ଼ିଆ ଆସିଥାଏ। କଢ଼େଇକୁ କଭର୍ କରି କରି ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଆଳୁକୁ ଫ୍ରାଏ କରିବା ପରେ ଏଇଠି ଆମ ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ କଢ଼େଇରେ ପକାଇଦେବା ଆଉ ଗୋଟେ ଚାମଚ ତେଲ, ଗୋଟେ ପିଞ୍ଚ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇ ଆମେ କାଟି ରଖିଥିବା ବାଇଗଣକୁ ସେଥିରେ ପକାଇଦେବା। ବାଇଗଣକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା, ନହେଲେ ବାଇଗଣ ସବୁ ଆମର କଇଁଚିଆ ହେଇଯିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇଟାକୁ ଆମେ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମର ବାଇଗଣ ଭଲସେ ଭାଜି ହେଇଯାଇଛି ଆଉ ଏଇଟା ଭଲସେ ସିଝି ମଧ୍ୟ ଯାଇଛି। ଏବେ ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଢ଼େଇରେ ମୁଁ ଦେଇଦେଇଛି ଆଉ କିଛି ରିଫାଇନ୍ ତେଲ। ତେଲ ଗରମ ହେଇଯିବା ପରେ ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ତେଜପତ୍ର ଦେଇଦେଇଛି। ଏଇଠି ମୁଁ ଗୋଟେ ପିଞ୍ଚ ହେଙ୍ଗୁ ସେଥିରେ ପକାଇ ଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ଗୋଟେ ଇଞ୍ଚର ଛେଚା ଅଦା ପକାଇ ଦେଇଛି। ଏଇ ରେସିପିକୁ ମୁଁ ବିନା ପିଆଜ ରସୁଣରେ ବନାଉଛି। ଏବେ ଗୋଟେ ବାଉଲରେ ନେଇଯିବା ହାଫ୍ କପ୍ ପାଣି। ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚଠୁ ବି କମ୍ ଜିରା ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ତରକାରୀରେ ସବୁବେଳେ ପାଇଁ ଧନିଆ ପାଉଡ଼ର ଟିକେ ଅଧିକ ଦେବେ ଆଉ ଜିରା ପାଉଡ଼ର ଟିକେ କମ୍ ଦେବେ। ଏଇଠି ଦେଖନ୍ତୁ, ଆମର ଟମାଟୋ ମଧ୍ୟ ସଫ୍ଟ ହେଇଯାଇଛି। ଏଇଠି ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଥିଲି। ଏବେ ଏଇ ଗୋଳେଇ ରଖିଥିବା ମସଲା ପାଣିକୁ ଆମେ ସେଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆମେ ଭଲ ଭାବରେ ମସଲାକୁ କଷିଦେବା। ଦେଖନ୍ତୁ, ଏଇଠି ମସଲାରୁ ତେଲ ଆମର ଭଲ ଭାବରେ ଛାଡ଼ିଗଲାଣି, କିନ୍ତୁ ଟମାଟୋ ସବୁ ସେମିତି ଗୋଟା ଗୋଟା ରହିଛି। ଟମାଟୋଟା ଏମିତି ଗୋଟା ଗୋଟା ରହିଲେ ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଆମେ ଭାଜି ରଖିଥିବା ଆଳୁ ବାଇଗଣକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଆମେ ଆଳୁ ବାଇଗଣକୁ ମଧ୍ୟ ମସଲା ସହିତ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଆଳୁ ବାଇଗଣ ଭାଜିଲା ବେଳେ ମୁଁ ସେଥିରେ ଅଳ୍ପ ଲୁଣ ଦେଇଥିଲି, ତେଣୁ ଲୁଣ ଦେଲାବେଳେ ଟିକେ ଦେଖିକି ଦେବେ। ପରିବା ଭଲ ଭାବରେ କଷି ହେଇଯିବା ପରେ ସେଥିରେ ଆମେ ଦେଇଦେବା ପାଣି। ପାଣି ଏଇଠି ମୁଁ ଅଧା ଗ୍ଲାସ୍ ଦେଇଛି। ଏଇ ରେସିପିକୁ ଆମକୁ ଝୋଳ ବନେଇବାର ନାହିଁ, ଖାଲି ହାଲକା ଟିକେ ଲଟପଟିଆ କରିବା। ଏବେ ଗ୍ୟାସ୍କୁ ଲୋରେ ରଖି ଆମେ କଢ଼େଇକୁ କଭର୍ କରି 2 ମିନିଟ୍ ପାଇଁ ଦମ୍ରେ ଛାଡ଼ିଦେବା। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମ ଆଳୁ ବାଇଗଣର ଫାଇନାଲ୍ ଲୁକ୍ କେତେ ବଢ଼ିଆ ବନିଯାଇଛି। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇ ରେସିପିଟାକୁ ଆପଣ ରୁଟି, ଭାତ ସବୁଥିରେ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନେଇଛି, ଆପଣ ଯେକୌଣସି ଦିନରେ ମଧ୍ୟ ଏଇ ରେସିପିକୁ ଖାଇପାରିବେ। ଏଇଠି ରେଡ଼ି ହେଇଯାଇଛି ଆମର ଆଳୁ ବାଇଗଣର ସୁପର ଟେଷ୍ଟି ରେସିପି। ଏଇଟାକୁ ଆପଣ ଗରମ ଗରମ ଭାତ, ରୁଟି ସହିତ ସର୍ଭ କରନ୍ତୁ। ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।